ମାଛ ବଦଳରେ ଜାଲରେ ଲାଗିଲା ରକେଟ୍। ପ୍ରଥମେ ଆତଙ୍କିତ ହୋଇଯାଇଥିଲେ ମତ୍ସ୍ୟଜୀବୀ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ରକେଟ୍ଟି ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଯାଇଥିଲା। ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ଖରାସାହାପୁର ପଞ୍ଚାୟତର ପଞ୍ଚୁବିଶା ନଦୀ ପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ରକେଟ୍ ଲାଗିଥିଲା। ଏହାକୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ ମତ୍ସ୍ୟଜୀବୀ। ବୁଧବାର ଦିନ ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ମଲ୍ଟି ବ୍ୟାରେଲ୍ ରକେଟ୍ ଲଞ୍ଚର ପିନାକର ସଫଳ ପରୀକ୍ଷଣ କରାଯାଇଥିଲା। ଏକାଧିକ କ୍ରମେ ରକେଟ୍ ଲଞ୍ଚରୁ 48 ସେକେଣ୍ଡରେ 6ଟି ରକେଟ୍ ନିକ୍ଷେପ କରାଯାଇଥିଲା। ପିନାକ ସର୍ବାଧିକ ଦୂରତା ଅତିକ୍ରମ କରିଥିଲା। ତେବେ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ରକେଟ୍ଟି ବୁଧବାର ପରୀକ୍ଷଣ ହୋଇଥିବା ରକେଟ୍ର ଅଂଶବିଶେଷ ବୋଲି ଅନୁମାନ କରାଯାଉଛି। ଆମେ ପଞ୍ଚୁବିଶା ନଈର ଫିସିଂ କରିବା ପାଇଁ ଯାଉ। କାଲି ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଭଳି ଆମେ କାଲି ବି ଯାଇଥିଲୁ ମାଛ ମାରିବା ପାଇଁ। ସମୁଦ୍ର ମଝିରେ ଜାଲ ପକାଇଲା ବେଳେ ସେ ଭାସୁଥିଲା, ସେ ଯେଉଁ ଡ୍ରୋନ୍ ଭଳି ଯେଉଁଟା ଦେଖାଯାଉଛି ସେଟା ପ୍ରାୟ ଆମେ ଭାବିଲୁ ଚାନ୍ଦିପୁର କୌଣସି ଜିନିଷ ଟେଷ୍ଟିଂ ହେଇଛି। ସେ ଆସିକି ଆମ ଜାଲରେ ଲାଗିଥିଲା। ଆମେ 8 ଜଣ ଖଲାସି ନେଇକି ଯାଇଥିଲୁ ଫିସିଂ କରିବା ପାଇଁ, ଆଉ ଲାଗିଥିଲା ଆମେ ନେଇକି ଆସିଲୁ ତାକୁ କୂଳକୁ ଧରିକି। ରକେଟ୍ଟିକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଗହଳି ଲାଗିଥିଲା। ବାଲେଶ୍ୱର ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।